ତ hey guys, welcome to my new vlog। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆସନ୍ତୁ, ଆଜି ଆମେ ବୁଲିଯିବା ଆମ ଗାଁରେ ଥିବା ମା ତାରିଣୀଙ୍କ ମନ୍ଦିର। ତ ଆଜି ହେଉଛି ମଙ୍ଗଳବାର ଆଉ ଆମର ଏଠି ମଙ୍ଗଳବାର ଆଉ ଶନିବାର ଦିନ ମାଙ୍କ ପାଖରେ ପୂଜା ହୁଏ। ତ ଯେହେତୁ ଆଜି ମଙ୍ଗଳବାର, ତାହେଲେ ବହୁ ସଂଖ୍ୟକ ଭକ୍ତ ଆସି ପହଞ୍ଚି ଗଲେଣି ମାଙ୍କ ପାଖରେ ପୂଜା କରିବା ପାଇଁ। ତ ଆଉ ଜଣେ ସ୍ପେଶିଆଲ ଗେଷ୍ଟ ମଧ୍ୟ ଆସିବାର ଅଛି ଆମ ମନ୍ଦିରକୁ ଆଜି। ତ ସେ କିଏ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆଗକୁ ଦେଖେଇବି। ତ ଏବେ ଚାଲନ୍ତୁ, ପ୍ରଥମେ ଆମେ ମନ୍ଦିର ପରିଦର୍ଶନ କରିବା ଆଉ ମାଙ୍କର ଦର୍ଶନ ମଧ୍ୟ କରିବା। ତ ଆପଣ ଜାଣିପାରୁଥିବେ, ପୁରା ଆମ ମନ୍ଦିରଟା ପୁରା ସମୁଦ୍ରକୁ ଲାଗି, ପୁରା ସମୁଦ୍ର ପାଖରେ ଆମ ମନ୍ଦିରଟା। ତ ଏବେ ମୁଁ ଆପଣମାନଙ୍କୁ ମନ୍ଦିର ବୁଲି ଦେଖିବି। ତ ଚାଲନ୍ତୁ, ଏବେ ଯିବା। ତ ମନ୍ଦିର ପଛପଟେ ଦେଖିପାରୁଥିବେ ଆପଣମାନେ, ବାହାଘର ପାଇଁ ମଧ୍ୟ ମଣ୍ଡପ ପୁରା ତିଆରି ହେଇଅଛି। ଆଉ ଯଦି କେତେବେଳେ କାହାର ବାହାଘର ଏଠି ହୁଏ, ତାହେଲେ ଆପଣ ବାହାଘର ସହିତ ପୁରା ସମୁଦ୍ରର ମଜା ଆପଣମାନେ ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଠାରେ ଆମର ପ୍ରସାଦ ପ୍ରସ୍ତୁତି ଚାଲିଛି। ମାଙ୍କ ପାଖରେ ସୁଜି ପ୍ରସାଦ ଲାଗେ। ତ ସୁଜି ଆଉ ଫଳ ମଧ୍ୟ ମାଙ୍କ ପାଖରେ ପ୍ରସାଦ ଲାଗେ। ତ ଏବେ ସୁଜି ଆମର ପ୍ରସ୍ତୁତି ଚାଲିଛି, ତାପରେ ପୂଜା ଆରମ୍ଭ ହେବ। ତ ଏଇଟା ହେଉଛି ଯାତ୍ରୀମାନଙ୍କ ସୂଚନା ନିମନ୍ତେ। ତ ଫାଇନାଲି ଗାଇଜ, ଆମ ସ୍ପେଶାଲ ଗେଷ୍ଟ ଆସି ପହଞ୍ଚି ଗଲେଣି। ଆମ ରେମୁଣା ନିର୍ବାଚନ ମଣ୍ଡଳୀର ଏମଏଲଏ ମହୋଦୟ ସୁଧାଂଶୁ ଶେଖର ପରିଡ଼ା। ସେ ତାଙ୍କ ମନ୍ଦିର ଉନ୍ନତି ନିମନ୍ତେ ସେ 1 ଲକ୍ଷ ଟଙ୍କା ସହାୟତା କରୁଛନ୍ତି। ତ ସେ ତାହାର ଉଦ୍ଘାଟନ କରିବା ପାଇଁ ସେ ଆସିଛନ୍ତି ମନ୍ଦିରକୁ। ତ ସେ ପୂଜା କରିବେ, ତାପରେ ଉଦ୍ଘାଟନ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖାଉଛି କ'ଣ ହେଲା କ'ଣ ନାହିଁ। ଚପଲ ସେଠି ଯାଅ ଭାଇ। ଆଉ ଟିକେ ପଳେଇ ଯାଅ ସେପଟେ। ଦି ଲାଇନ୍ ହେଇଯାଉ, ଆଉ କିଛି ଲୋକ ଏପଟେ ପଳେଇ ଆସନ୍ତୁ, ବଢ଼ିଆ ରକମ ହେଇଯିବ। ଯେତେବେଳେ ଯେଉଁ ଦାବି ନେଇକି ଯାଇଛି, ସେ ସବୁ ଶୁଣିଛନ୍ତି ଏବଂ ଆପଣ ଦେଖୁଥିବେ, ଲଗାତାର ଭାବରେ ବିଭିନ୍ନ ଡେଭଲପମେଣ୍ଟ କାମ ରେମୁଣା ନିର୍ବାଚନରେ ଚାଲିଛି। ଇଏ ହେଉଛି ଆମର ଧର୍ମୀୟ ଭାବନା। ଆଜି ଏ ଅଞ୍ଚଳରେ ଯେଉଁ ଏ 9 ମାଇଲ ବା ଏଇ ଜୟଦେବକସ୍ପାର ଗ୍ରାମ ପଞ୍ଚାୟତର ଏଇ ଯେଉଁ ଜୟଦେବକସ୍ପା ପାଇପ, ଏଠି ଯେଉଁ ଆମର ମା ତାରିଣୀଙ୍କର ଆସ୍ଥାନ ପୀଠ ଅଛି, ଏଠି ମା ତାରିଣୀଙ୍କ ପ୍ରତି ଯେଉଁ ଆମର ଭାବନା, ଯେଉଁ ବିଶ୍ୱାସ।